ତତେ ତ ତୋ ମା ସାଙ୍ଗରେ ଦିନକୁ ଦିଥର କଥା ହେବା ପାଇଁ ବି ଫୁରସତ ନାହିଁ। ସେଥିପାଇଁ ଭାବୁଛି ଭିଜାଟା ଆଉ କାହିଁକି ଏକ୍ସଟେଣ୍ଡ କରିବି। କମିଂ ସଣ୍ଡେ ପ୍ୟାକ୍ କରିବା ପାଇଁ ପ୍ଲାନିଂ କରୁଛି। ମୁଁ ଆଉ ତମକୁ ବୁଝାଇ ପାରିବିନି, ତମର ଯାହା ଇଚ୍ଛା ହେଉଛି ତମେ ସେଇଆ କର। ବଡ଼ମା କେମିତିଆ ମଣିଷ ସେଇଟା ତ ତମେ ବହୁତ ଭଲସେ ଜାଣିଛ। ଆଉ ଭାଇ ଆଉ ଦେବକୀ ଅପାଙ୍କର ବାହାଘର କରି ମୁଁ ଗୋଟେ ଏକ୍ସଟ୍ରା ପଙ୍ଗା ନେଇଯାଇଛି। ଆଉ ସେଇଥିପାଇଁ ଦେବକୀ ଅପା ଆଉ ମୋତେ ଆମ ଦୁଇ ଜଣଙ୍କୁ ବଡ଼ମାଙ୍କ ସାମ୍ନାକୁ ଯାଇ କାନ ଧରି ଭୁଲ ମାଗିବା ପାଇଁ ପଡ଼ିଲା। ହ୍ୱାଟ୍ ଏମିତି ବି ଗୋବିନ୍ଦ ଏ ଘରେ ନାହାନ୍ତି, ତମେ ଏଇ ଅବସ୍ଥାରେ ମୋତେ ଏକୁଟିଆ ଛାଡ଼ିକି ଯିବା କଥା କେମିତି ଭାବିପାରୁଛ? ଶୁଣ ମାମା, ଯଦି ତମକୁ ଏଇଟା ଠିକ୍ ଲାଗୁଛି ତାହେଲେ ତମେ ସେଇଆ ହିଁ କର। ତାର ଏତେ ସାହସ, ସେ ତତେ କାନ ଧରିଲା? ରହ, କାଲି ସକାଳ ହଉ ମୁଁ ସିଧା ଯାଇକି ସେଠି ପହଞ୍ଚିବି। ନାଇଁ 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 ନାଇଁ, ତମେ ଏଠିକି ଆସିବା ଦରକାର ନାହିଁ। ବଡ଼ମାଙ୍କୁ ଟିକେ ଖୁସି କରିବା ପାଇଁ ବଡ଼ ବାପାଙ୍କ କଥାରେ ପଡ଼ି ଆମେ ନାଟକ କରିଥିଲୁ। ଆଉ ଏମିତି ବି ମାମା, ତମେ ହିଁ ତ କୁହ, ବଡ଼ମାନଙ୍କୁ କ୍ଷମା ମାଗିଲେ ସମ୍ମାନ ବଢ଼େ। ମୁଁ ସେ ଘରକୁ ଯାଏ ବୋଲି ତୁ ଚାହୁଁନୁ, ଏଇଆ ତ? ତୁ ସେଠି ଏତେ କଥା କରୁଛୁ, ଅଥଚ ତାଙ୍କଠୁ ପଦୁଟିଏ ସରିକୁ ହେଇପାରିଲୁନି। ଏବେ କେବଳ ସେଇ କାମଟା ବାକି ଅଛି। ତମେ କ'ଣ ଭାବୁଛ? ମୁଁ ଏ ବିଷୟରେ ଭୁଲି ଯାଇଛି ନା? ମୁଁ ଖାଲି ଠିକ୍ ସମୟକୁ ଅପେକ୍ଷା କରିଛି। ମାମା, ଗୋବିନ୍ଦଙ୍କର କଲ୍ ୱେଟିଂ ଆସୁଛି, ମୁଁ ତମ ସାଙ୍ଗରେ ଟିକେ ପରେ କଥା ହେବି। ବେଟା, ହଁ ଗୋବିନ୍ଦା, କୁହ, କିଛି ଜଣାପଡ଼ିଲା? ଧଳା ଚହର, ହ୍ୱାଇଟ୍ ପଏଜନ୍ ଆନି, ହ୍ୱାଇଟ୍ ପଏଜନ୍। ଏଠି ସେସବୁର ଭାଗ ବଣ୍ଟା ଚାଲିଛି। ଶୁଣ, ପୋଲିସକୁ ଫୋନ୍ କରିକି ସମସ୍ତଙ୍କୁ ଧରା ପକେଇଦେବି। ନାଇଁ, ଏଇ କାରବାରଟା ପୋଲିସର ଅଜାଣତରେ ହେଇନଥିବ। ଏଇ କାରବାରରେ ପୋଲିସ ଡିପାର୍ଟମେଣ୍ଟର କିଏ କିଏ ଇନଭଲ୍ଭ ଅଛନ୍ତି ଆଉ କିଏ କିଏ ଇନଭଲ୍ଭ ନାହାନ୍ତି ସେଇଟା ତ ଆମେ ଜାଣିନୁ ନା। ହଁ, ଠିକ୍ କଥା କହିଲ। ହଉ ଶୁଣ ଆନି, ତମେ ଏବେ ଫୋନ୍ ରଖ, ଏ ଲୋକଗୁଡ଼ା ବହୁତ ଡେଞ୍ଜରସ୍। ଯଦି ଜାଣିବେ ମୁଁ ୟାଙ୍କ ପିଛା କରିକି ଏ ଭିତରକୁ ପଳାଇ ଆସିଛି ତାହେଲେ ମୋ ପାଇଁ ବହୁତ ଅସୁବିଧା ହେଇଯିବ। ହଁ, ଫୋନ୍ ରଖୁଛି, ବାଏ। ହଁ ହଁ, ବାଏ ବାଏ।